ନଭେମ୍ବର 6 ତାରିଖ ଧାମନଗର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ହେଲା ଓ ବିଜୁ ଜନତା ଦଳ ପରାଜିତ ହେଲା। 2019ରେ ଭାଜପା ଯେତିକି ଭୋଟରେ ବିଜେଡ଼ି ଠାରୁ ଜିତିଥିଲା, 2022ରେ ପାଖାପାଖି 3 ଗୁଣା ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେଲା। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି, ସଂଖ୍ୟାଲଘୁ ମତଦାତାଙ୍କ ଗଡ଼ ଉପରେ ଭରସା ରଖି ସଦାସର୍ବଦା ନିର୍ବାଚନ ଜିତିବା ସମ୍ଭବ ନୁହେଁ, ଏହା ପୁଣି ଥରେ ପ୍ରମାଣିତ ହୋଇଗଲା। ରାଜନୈତିକ ଲାଭ ପାଇଁ ସଂଖ୍ୟାଲଘୁଙ୍କୁ ସଂଗଠିତ କଲେ ସଂଖ୍ୟାଗରିଷ୍ଠ ମତଦାତା ମଧ୍ୟ ନିଜକୁ ସଂଗଠିତ କରିବା ଆରମ୍ଭ କରିଦେବେ। ସଂଖ୍ୟାଗରିଷ୍ଠ ମତଦାତା କିଛି ମାତ୍ରାରେ ରାଜନୈତିକ ସମୀକରଣ ଓ ତା'ର ପ୍ରଭାବକୁ ବୁଝିବା ଆରମ୍ଭ କରିଦେଲେଣି। ଧାମନଗର ନିର୍ବାଚନରେ ତୁଷ୍ଟୀକରଣର ପାରମ୍ପରିକ ପ୍ରୟାସ ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ ହୋଇଛି। ଅନ୍ୟ ଏକ ଦିଗ ହେଉଛି, କୌଣସି ଦଳ ଏକ ମନ, ଏକ ପ୍ରାଣ ଓ ଏକଜୁଟ ହୋଇ ନିର୍ବାଚନ ଲଢ଼ିଲେ ଅର୍ଥବଳ, ବାହୁବଳ ଓ ପ୍ରଶାସନ ବଳ କାମ ଦେବ ନାହିଁ। ସବୁଠାରୁ ଭଲ ଦିଗ ହେଉଛି ଧାମନଗରର ଜାଗ୍ରତ ଗ୍ରାମ ଶକ୍ତି। କେତେକ ଗ୍ରାମର ଲୋକମାନେ ରାତି ଅନିଦ୍ରା ହୋଇ ଗାଁ ଜଗିଥିଲେ। ରାତିରେ ଗାଡ଼ିରେ ଆସୁଥିବା ମଦ ଓ ଟଙ୍କା ଧରି ଭୋଟ କିଣିବାକୁ ଆସୁଥିବା ରାଜନୈତିକ ବେପାରୀମାନଙ୍କୁ ଗାଁ ମୁଣ୍ଡରୁ ଘଉଡ଼ାଇ ଦେଲେ। ଆତ୍ମସମ୍ମାନଠାରୁ ଲାଞ୍ଚ ବଡ଼ ନୁହେଁ ବୋଲି ପ୍ରମାଣିତ କରିଦେଲେ। ସ୍ୱାଭିମାନୀ ଗ୍ରାମବାସୀମାନେ ସଂଗଠିତ ଓ ଜାଗ୍ରତ ଶକ୍ତିର ସୁନ୍ଦର ଚିତ୍ର ଉପସ୍ଥାପନା କଲେ। ସମ୍ଭବତଃ ଆଗାମୀ ଦିନରେ ଏପରି ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ମଦ କିମ୍ବା ଅର୍ଥ ନୁହେଁ, ଜୟ ପରାଜୟର ନିଷ୍ପତ୍ତି କେବଳ ମତଦାତା ହିଁ ନିଶ୍ଚିତ କରିବେ, ଏହା ପ୍ରମାଣିତ ହୋଇଗଲା।